ଇସଲାମୀ ଆତଙ୍କବାଦୀଙ୍କ ବଡ଼ ଆକ୍ରମଣ। ଗ୍ୟାସ୍ ପ୍ରଡକ୍ସନ ସାଇଟ୍ ଉପରେ ଆକ୍ରମଣ। ଆକ୍ରମଣରେ 6 ଜଣଙ୍କ ମୃତ୍ୟୁ। ପାକିସ୍ତାନ ଇସଲାମୀ ଆତଙ୍କବାଦକୁ ଭାରତ ବିରୋଧରେ ନୀତି କରି ଭାରତକୁ ଲହୁଲୁହାଣ କରିବାକୁ ସର୍ବଦା ଚେଷ୍ଟା କରିଆସିଛି। ପାକିସ୍ତାନ ପ୍ରେରିତ ଏହି ଇସଲାମୀ ଆତଙ୍କବାଦ ଭାରତକୁ ବହୁ ମାତ୍ରାରେ କ୍ଷତି କରିଛି। ଭାରତ ତାର ହଜାର ହଜାର ନିରୀହ ନାଗରିକଙ୍କୁ ହରାଇଛି। ହେଲେ ପାକିସ୍ତାନ ଦ୍ୱାରା ଭାରତକୁ ହଇରାଣ କରିବାକୁ ଆରମ୍ଭ କରିଥିବା ଏହି ଇସଲାମୀ ଆତଙ୍କବାଦ ଏବେ ଭସ୍ମାସୁର ସାଜି ପାକିସ୍ତାନକୁ ଧ୍ୱଂସ କରିବାକୁ ବସିଛି। ଇସଲାମୀ ଆତଙ୍କବାଦୀମାନେ ଏବେ ପାକିସ୍ତାନରେ ଆକ୍ରମଣକୁ ଜୋରଦାର କରିବାରେ ଲାଗିଛନ୍ତି। ପଶ୍ଚିମ ଉତ୍ତର ପାକିସ୍ତାନରେ ଇସଲାମୀ ଆତଙ୍କବାଦୀମାନେ ସାଧାରଣ ଲୋକ ଓ ପାକିସ୍ତାନୀ ସେନାର କର୍ମୀମାନଙ୍କୁ ଆକ୍ରମଣ କରିବା ପରେ ଏବେ ସେମାନେ ପାକିସ୍ତାନର ପ୍ରାକୃତିକ ଗ୍ୟାସ୍ ଓ ତୈଳ ଉତ୍ପାଦନ ସୁବିଧା ଉପରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ 4 ଜଣ ପୋଲିସ କର୍ମୀ ଓ 2 ଜଣ ଘରୋଇ ସୁରକ୍ଷା ଗାର୍ଡ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନ ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଫଗାନିସ୍ତାନର ସୀମା ଅବସ୍ଥିତ ହଙ୍ଗୁ ଜିଲ୍ଲାରେ ଥିବା ପାକିସ୍ତାନ ଅଏଲ୍ ଆଣ୍ଡ ଗ୍ୟାସ୍ କମ୍ପାନୀ ଦ୍ୱାରା ପରିଚାଳିତ କେନ୍ଦ୍ର ଉପରେ 50ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଆକ୍ରମଣ କରିଥିଲେ। ପାକିସ୍ତାନୀ ପୋଲିସ କହିବା ଅନୁସାରେ ଆତଙ୍କବାଦୀମାନେ ଗ୍ରେନେଡ୍ ଓ ଅନ୍ୟ ଭାରି ଅସ୍ତ୍ରଶସ୍ତ୍ରରେ ସେଠାରେ ଥିବା ତୈଳକୂପ ଉପରେ ଆକ୍ରମଣ କରିଥିଲେ। ଏବେ ଯାଏ କୌଣସି ଆତଙ୍କବାଦୀ ସମୂହ ଏହି ଆକ୍ରମଣରେ ଦାୟିତ୍ୱ ନେଇନାହିଁ। ତେବେ ଏହା ପଛରେ ପାକିସ୍ତାନୀ ତାଲିବାନ ବା ଅନ୍ୟ କୌଣସି ଆତଙ୍କବାଦୀ ସମୂହ ରହିଥିବା ଅନୁମାନ କରାଯାଉଛି। ପାକିସ୍ତାନୀ ତାଲିବାନ ସହ ଅନ୍ୟ ଆତଙ୍କବାଦୀ ସମୂହମାନେ ଉତ୍ତର ପଶ୍ଚିମ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ପାହାଡ଼ରେ ନିଜକୁ ସଂଗଠିତ କରୁଛନ୍ତି। ଏମାନେ ପାକିସ୍ତାନର ସୁରକ୍ଷାକର୍ମୀ ଓ ମୌଳିକ ଭିତ୍ତିଭୂମି ଉପରେ ଆକ୍ରମଣର ଅଭିଯାନ ଆରମ୍ଭ କରିଛନ୍ତି। ପାକିସ୍ତାନୀ ତୈଳ କମ୍ପାନୀ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ଆକ୍ରମଣ ବେଳେ କମ୍ପାନୀର କୌଣସି କର୍ମଚାରୀ ସେଠାରେ ଉପସ୍ଥିତ ନଥିଲେ। ସେଠାରେ କେବଳ ସୁରକ୍ଷାକର୍ମୀମାନେ ଓ ତୃତୀୟ ପକ୍ଷର ଠିକାଦାର କମ୍ପାନୀର କର୍ମଚାରୀମାନେ ଉପସ୍ଥିତ ଥିଲେ। ପାକିସ୍ତାନୀ ତୈଳ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣା ପାକିସ୍ତାନର ପେଟ୍ରୋଲିୟମ ଉତ୍ପାଦର ଉତ୍ପାଦନକୁ ପ୍ରଭାବିତ କରିନାହିଁ। ଗୋଟିଏ ତୈଳକୂଅ ଉପରେ ଆକ୍ରମଣ ଘଟଣାକୁ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀମାନେ ଜବାବ ଦେଇଥିଲେ। ହେଲେ ଦ୍ୱିତୀୟ ତୈଳକୂଅ ଉପରେ ଆକ୍ରମଣ ବେଳେ ପାକିସ୍ତାନର ସୁରକ୍ଷାକର୍ମୀମାନେ ନିହତ ହୋଇଥିଲେ। ଏହି ଆକ୍ରମଣ ପରେ ଆତଙ୍କବାଦୀମାନେ ସଙ୍ଗେ ସଙ୍ଗେ ଉତ୍ତର ୱିଜିରିସ୍ତାନ ଆଡ଼କୁ ପଳାୟନ କରିଥିଲେ। ରିପୋର୍ଟ ଅର୍ଗସ୍ ନ୍ୟୁଜ।